ଭାଇ ସେ ଚାଲିଗଲା, ମୋତେ ଛାଡ଼ିକି ଚାଲିଗଲା। ଯେଉଁ ରାସ୍ତାରେ ଚାଲିବାର ସ୍ୱପ୍ନ ଦେଖାଇଥିଲା ସବୁ ସ୍ୱପ୍ନ ଭାଙ୍ଗି ଦେଇଗଲା। କ'ଣ ଭୁଲ ଥିଲା ମୋର? କ'ଣ ତାକୁ ହୃଦୟରୁ ଭଲ ପାଇବା? କ'ଣ ଭୁଲ ଥିଲା ମୋର ତାକୁ ପାଗଳ ପରି ଭଲ ପାଇବା? କ'ଣ ଭୁଲ ଥିଲା ମୋର ତା ଖୁସି ପାଇଁ ସାରା ଦୁନିଆକୁ ବୁଲିଯିବା? କ'ଣ ଭୁଲ ଥିଲା ତା ଖୁସି ପାଇଁ ନିଜକୁ ମରିବା ପାଇଁ ପଛାଉନଥିଲି? କ'ଣ ଏହା ମୋର ଭୁଲ ଥିଲା? ମୁଁ ଯାହାକୁ ହୃଦୟରୁ ଭଲ ପାଉଥିଲି ସେ ଆଜି ବହୁତ ଦୂରକୁ ଚାଲିଗଲା, ବହୁତ ଦୂରକୁ ଚାଲିଗଲା। ଆଉ ଗୋଟେ ଥର ବି ପଛକୁ ଫେରି ଦେଖିଲା ନାହିଁ। ଏମିତି ଚାଲିଗଲା ଯେମିତି ଆମ ଭିତରେ ଆଗରୁ କୌଣସି ସମ୍ପର୍କ ନଥିଲା, କୌଣସି ସମ୍ପର୍କ ନଥିଲା। ବହୁତ ହେଇଗଲା, ବହୁତ ଶୁଣିଲି, ବହୁତ କାନ୍ଦିଲି। ଏବେ ହିମ୍ମତ ଦେଖାଅ, ଆଉ ଶୁଣ ମୋ କଥା ଧ୍ୟାନସେ। ଯଦି ତୁମେ କେବେ ଧୋକା ପାଇଛ, ତୁମ ସହିତ କିଏ ଧୋକା କରିଛି, ତ ଧ୍ୟାନସେ ଶୁଣ। ଯିଏ ଚାଲିଯିବାର ଥିଲା ଚାଲିଗଲା, ଏବେ ଉଠ, ନିଜକୁ ବଦଳାଇ ଦିଅ। ମାନୁଛି ତୁମେ ତାକୁ ବହୁତ ଭଲ ପାଉଥିଲ, ହୃଦୟରୁ ଭଲ ପାଉଥିଲ, ଦିଲରୁ ଭଲ ପାଉଥିଲ। ମୁଁ ମାନୁଛି ତୁମେ ତାକୁ ବହୁତ ଭଲ ପାଉଥିଲ, ଆଉ ଗୋଟେ ହାତରେ ବି ତାଳି ବାଜି ନାହିଁ। କିଛି ଭୁଲ ତୁମର ଥିଲା, କିଛି ଭୁଲ ତାର ବି ଥିଲା, ହେଲେ ଭୁଲ କାହାର ହୋଇନଥାଏ। ଆଉ ଝଗଡ଼ା କେଉଁଠି ନାହିଁ, ସବୁ ଜାଗାରେ ଅଛି। ଯଦି ସେ ଛୋଟ ଝଗଡ଼ା ପାଇଁ ଚାଲିଗଲା ତ ଶୁଣିନିଅ ଗୋଟେ ସତ କଥା, ସେ ତୁମକୁ କେବେ ବି ଭଲ ପାଉନଥିଲା, ସେ ତୁମକୁ କେବେ ବି ଭଲ ପାଉନଥିଲା। ଯେଉଁ ଭଲ ପାଇବା ପାଇଁ କାନ୍ଦୁଛ ନା, ସେ ଭଲ ପାଇବା ନଥିଲା, ସେ ଗୋଟେ ଧୋକାବାଜ ଥିଲା। କିନ୍ତୁ ଯିଏ ରହିବାର ଥିବ ନା, ହଜାରେ ଭୁଲ ପରେ ବି ତୁମ ସହିତ ରହିବ। ହଜାରେ ଥର ଝଗଡ଼ା ଲାଗିଲା ପରେ ନା କାହିଁକି, ଖରାପ ସମୟରେ ତୁମ ହାତ ସହ ତାଙ୍କ ହାତ ଥାଏ। ଆଉ ଯିଏ ତୁମକୁ ଚାହିଁ ନଥାଏ ନା, ତୁମର ଛୋଟ କଥାରେ ବି ତୁମଠୁ ଦୂରେଇ ଯିବା ପାଇଁ ପଛାନ୍ତି ନାହିଁ। ଯିଏ ତୁମ ପାଇଁ କେବେ ନଥିଲା, ତାଙ୍କ କଥା ଭାବି ଲୁହ ବାହାର କଲେ କ'ଣ ହେବ? ଯିଏ ତୁମ ପାଇଁ ନଥିଲା, ତୁମ ଖୁସିକୁ କ'ଣ ପାଇଁ ବରବାଦ କରୁଛ? ଯିଏ ଚାଲିଗଲା ତାକୁ ଯିବାକୁ ଦିଅ। ଆଉ ଗୋଟେ କଥା ଭାବ, ଯିଏ ତୁମ ପାଇଁ ହସିପାରେ ନାହିଁ, ତୁମେ କ'ଣ ପାଇଁ କାନ୍ଦୁଛ? ଯଦି ଏମିତି କରୁଛ ତ ଯିଏ ନିଜକୁ ଧୋକା ଦେଉଛ। ଏବେ ତ ବନ୍ଦ କର ତାଙ୍କ କଥା ଭାବିବା, ଆଉ ନୂଆ ଜୀବନ ବଦଳିବା ଆରମ୍ଭ କର। ଭାବ କି ଏବେ ଗୋଟେ ନୂଆ ଜୀବନ ଆରମ୍ଭ କରିବି, ଆଉ ଏତେ ସୁନ୍ଦର ଭାବରେ ବଞ୍ଚ। ଯଦି ରାସ୍ତାରେ କେବେ ଦେଖା ହୋଇଯାଏ ନା, ତାକୁ ଅଫସୋସ ହେବା ଦରକାର, ସେ ପସ୍ତେଇବା ଦରକାର। ସବୁଠୁ ବଡ଼ ଭୁଲ କରିଦେଲି ତୁମକୁ ଛାଡ଼ି, କିମ୍ବା ସେ ତୁମକୁ ଧୋକା ଦେଇ। ଏମିତି ଦେବଦାସ ବନିକି ରହିଯିବ ତ ଭାଇ, କେବେ ବି ତୁମେ ଲାଇଫରେ ସକ୍ସେସ ହୋଇପାରିବ ନାହିଁ। ଯଦି ଖାଲି ତାଙ୍କ କଥା ଭାବିବ ତ କିଛି ବି କରିପାରିବ ନାହିଁ। ତ ସେଥିପାଇଁ ନୂଆ ରାସ୍ତା ଗୋଟେ ତିଆରି କର, ଦେଖିବ କେତେ ସୁନ୍ଦର ଭାବରେ ବଞ୍ଚିବ। ଆଉ ହୃଦୟ ଖୋଲିକି ଯିଅ, ବଞ୍ଚିବାର ଆହୁରି ବହୁତ ସାରା କାରଣ ଅଛି। ଦେଖାଇ ଦିଅ ଦୁନିଆକୁ କି ସେ ଜଣେ ପୁଅ ଥିଲା, ସେ ଜଣେ ଝିଅ ଥିଲା, କୌଣସି ଅକ୍ସିଜେନ୍ ନଥିଲା, ଯେ ତାଙ୍କ ବିନା ତୁମେ ବଞ୍ଚିପାରିବ ନାହିଁ, ତାଙ୍କ ବିନା ତୁମେ ମରିଯିବ। ଜି ନାହିଁ, ଏମିତି କିଛି ବି ନାହିଁ। ସେ ଜଣେ ସାମାନ୍ୟ ପୁଅ ଥିଲା, ଧୋକାବାଜ ମଣିଷ। ସେ ଜଣେ ସାମାନ୍ୟ ଝିଅ ଥିଲା, ଧୋକାବାଜ ଝିଅ ଥିଲା। ନା କୌଣସି ଅକ୍ସିଜେନ୍ ଥିଲା ଯେ ତୁମେ ତାଙ୍କ ବିନା ବଞ୍ଚିପାରିବ ନାହିଁ କିମ୍ବା ମରିଯିବ, ନା ଏମିତି କିଛି ବି ନୁହେଁ। ଯଦି କିଛି କାରଣ ନାହିଁ ତ ଶୁଣ ମୋ କଥା, ଉଠ, ଯାଅ ନିଜ ବାପାଙ୍କ ହାତକୁ ଦେଖ, ଧ୍ୟାନସେ ଦେଖ, ଦେଖିବ ବହୁତ ହାର୍ଡ ଲାଗିବ ତାଙ୍କ ହାତ। କ'ଣ ପାଇଁ ନା ସେହି ହାତ ବି ଦିନେ ତୁମ ଭଳି ସଫ୍ଟ ଥିଲା, ଆଉ ଜୀବନ ବଞ୍ଚିବା ଚକ୍କରରେ ତାଙ୍କ ସଫ୍ଟ ହାତ ଆଜି ହାର୍ଡ ହୋଇଯାଇଛି ତୁମକୁ ବଞ୍ଚେଇବା ପାଇଁ, ତୁମ ମୁହଁରେ ଟିକେ ଖୁସି ଦେବା ପାଇଁ। କ'ଣ କେବେ ତାଙ୍କ ଋଣ ଶୁଝିପାରିବ? କ'ଣ ଏହା ଗୋଟେ ରିଜିନ୍ ନାହିଁ? କ'ଣ ଏହା ଗୋଟେ କାରଣ ନାହିଁ ବଞ୍ଚିବାର? ତ ଯାଅ ତୁମ ମା ପାଖକୁ, ତାଙ୍କ ଆଖିକୁ ଦେଖ। ଯେଉଁ ଚକୋଲେଟ୍ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ଖୁଆଉଥିଲ ନା, ଥରେ ମାତ୍ର ସେହି ଚକୋଲେଟ୍ ମା ପାଖକୁ ଧରିକି ଯାଅ, ଆଉ କହିବ ହାପି ଭାଲେଣ୍ଟାଇନ୍ ଡେ, ଆଇ ଲଭ୍ ୟୁ ମମ୍, ଆଇ ଲଭ୍ ୟୁ, ତୁମେ ମୋ ଜୀବନ। ତ ସେତେବେଳେ ତାଙ୍କ ଚେହେରାରେ ଖୁସି ଦେଖିବ ନା, ସେତେବେଳେ ବୁଝିପାରିବ ମୋ ମାଆର ଖୁସି ପାଇଁ ମୁଁ ସବୁକିଛି କରିପାରିବି। ହେଲେ ଯିଏ ତୁମକୁ କେୟାର କରୁନଥିଲା, ଯିଏ ତୁମକୁ ବୁଝିପାରିଲା ନାହିଁ, ତୁମ ଭଲ ପାଇବାକୁ ବୁଝିପାରିଲା ନାହିଁ, ତୁମ ହୃଦୟକୁ ବୁଝିପାରିଲା ନାହିଁ, ତାଙ୍କ ପାଇଁ ତୁମେ କାନ୍ଦୁଛ। କ'ଣ ଲାଗୁଛି କି ସେ ପୁଣି ଆଉ ଥରେ ତୁମ ଜୀବନରେ ଆସିଗଲେ ପୁଣି ଭଲ ପାଇବେ, ସେତିକି ସମ୍ମାନ ଦେଇପାରିବେ? କେବେ ବି ନାହିଁ। କ'ଣ ଏହି କାରଣ କାଫି ନାହିଁ ଭୁଲିଯିବା ପାଇଁ? ଯାଅ ତୁମ ଦିଦିଙ୍କ ପାଖକୁ, ଯିଏ ପ୍ୟାରରେ ଡାକିଥାଏ ଓ ଏ ହିରୋ। ହୋଇପାରେ ଦିନକୁ ହଜାରେ ଥର ଝଗଡ଼ା ଲାଗୁଥିବ, କିନ୍ତୁ ଯେତେବେଳେ ତୁମେ ଦୁଃଖରେ ଥାଅ, ସେ ନିଜେ ଆସି ତୁମକୁ ଖୁସି ଦେଇଥାଏ। ମୋ ଦିଦିଙ୍କ ପାଖକୁ ଯାଅ, ଦେଖ ତାଙ୍କ ସହିତ ମିଶ, କେତେ ଖୁସି ଲାଗିଥାଏ। ତ ସେଥିପାଇଁ ମେହନତ କର, ଷ୍ଟ୍ରଗଲ୍ କର ସେହି ଦିନ ପାଇଁ। ତୁମ ବାପା ତୁମ କାନ୍ଧ ଉପରେ ହାତ ରଖି କହିବେ, ପୁଅ ଆଇ ଆମ୍ ପ୍ରାଉଡ୍ ଅଫ୍ ୟୁ। ୟୁ ମା କହିବ, ମୋତେ ଗର୍ବ ଏହିଭଳି ପୁଅ ପାଇ। ଭଉଣୀ କହିବ, ଇଏ ମୋର ଭାଇ, ରିଏଲ୍ ହିରୋ। ଆଉ ମୁଁ କହୁଛି, ବୁଝିଯିବ ତ ଫ୍ରେଣ୍ଡ, ରିଏଲ୍ ଦୁନିଆରେ ତୁମେ ରିଏଲ୍ ହିରୋ ବଞ୍ଚି ରହିବ। ଆଉ ସେଇ ଧୋକାବାଜ, ସେହି ଧୋକାବାଜ ମଣିଷ, ସେହି ଧୋକାବାଜ ପୁଅ ଝିଅ ନିଶ୍ଚୟ ଦିନେ ବୁଝିବେ ଯେ ତୁମକୁ ଛାଡ଼ି ସେ କେତେ ବଡ଼ ଭୁଲ କରିଦେଇଛନ୍ତି, ଆଉ ତୁମେ ବହୁତ ଖୁସିରେ ରହିବ। ବାସ୍, ଇଏ ଥିଲା କିଛି ମୋଟିଭେସନ୍ ଭିଡ଼ିଓ। ତ ଫ୍ରେଣ୍ଡ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବ, ଯଦି ଇଚ୍ଛା ନ ଲାଗିବ ଡିସ୍ଲାଇକ୍ କରିବ। ଆଉ ଯଦି କିଛି କହିବାର ଅଛି ତ କମେଣ୍ଟ ବକ୍ସ ଭାଇ ଖୋଲା ଅଛି, କମେଣ୍ଟ ବକ୍ସରେ କହିପାରିବ। ଆଉ ଯଦି ଚାହୁଁଛ ଯେ ଏହି ଭିଡ଼ିଓ ତୁମ ଫ୍ରେଣ୍ଡକୁ ସେୟାର କରି ତୁମ ହୃଦୟର କଥା ଜଣାଇବା ପାଇଁ, ତ ଆରାମସେ ଜଣାଇ ପାରିବ। ତ ଫ୍ରେଣ୍ଡ ଆଜି ପାଇଁ ଏତିକି, ରହୁଛି, ବାଏ।